ନ୍ୟାଚୁରାଲି ତାର ପ୍ରଭାବ ମଧ୍ୟ ପ୍ରେସ୍ ଉପରେ ପଡ଼ୁଛି। କାରଣ ପ୍ରେସ୍ ଫ୍ରିଡ଼ମ୍ ମାନେ ପ୍ରେସ୍ ଫ୍ରିଡ଼ମ୍ଟା ଲୋକମାନଙ୍କ ଅଧିକାର ନୁହେଁ। ଭାରତର ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ପ୍ରେସ୍ ପାଇଁ କିଛି ନାହିଁ, ନାଗରିକମାନଙ୍କ ଅଧିକାର ଅଛି। ସେଇ ନାଗରିକମାନଙ୍କ ଅଧିକାର ବଳରେ ସମ୍ବାଦପତ୍ରମାନେ ଉପଭୋଗ କରନ୍ତି। ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ନା, ପ୍ରେସ୍ ଫ୍ରିଡ଼ମ୍ ଅଛି, କାହିଁକିନା it is part of the fundamental right. ଯେଉଁଟା ନାଗରିକମାନଙ୍କୁ ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ଦିଆହେଇଛି, ସେଇଟା ହିଁ ପ୍ରେସ୍ ମାନଙ୍କର ଅଧିକାର। ଲୋକମାନେ ଯଦି ପ୍ରେସ୍ ଫ୍ରିଡ଼ମ୍ର ବହୁତ ଉପଯୋଗୀ ଅଛି। ମୁଁ ତ ମୋ ନିଜ ଜୀବନ କାଳ ଭିତରେ ମୁଁ ତ ଗୋଟେ ଏକଥା କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, କିନ୍ତୁ ଆମେ କଂଗ୍ରେସ ଛାଡ଼ିଲୁ କାହିଁକି? ଯେତେବେଳେ ଏମର୍ଜେନ୍ସି ହେଲା, କାହିଁକିନା ପ୍ରେସ୍ ଫ୍ରିଡ଼ମ୍ଟାକୁ କଣ୍ଟ୍ରୋଲ କରିଦିଆଗଲା। ଆମେ କହିଲୁ ନା, ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଯଦି ଲୋକମାନେ ବାର୍ତ୍ତା ପ୍ରଦାନ କରନ୍ତି, ପ୍ରେସ୍ ମଧ୍ୟ ବାଟକୁ ଆସିଯାଆନ୍ତା। ପ୍ରେସ୍ ବାଟକୁ ନ ଆସିବା ଫଳରେ କିଛି ମିଡ଼ିଆକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, କାରଣ ସରକାରଙ୍କ କୋଳରେ ସିଏ ଅଛନ୍ତି। କିନ୍ତୁ ଆମ କାମ କ'ଣ? ବ୍ୟବସ୍ଥାକୁ, ସରକାରକୁ ପ୍ରଶ୍ନ କରିବା। ଖାଲି ସରକାରକୁ ନୁହଁ, ବ୍ୟବସ୍ଥାକୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ କିଏ ପ୍ରଶ୍ନ ଉଠାଇ ପାରିବ? ବିଧାନସଭାରେ ବିଧାୟକ କରିପାରେ, ସାଂସଦ କରିପାରେ, କିନ୍ତୁ ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଏ ପ୍ରଶ୍ନ ଉଠାଇ ପାରିବେ। ଭାବରେ ସ୍ୱାଧୀନ ଭାବରେ କାମ କରୁଛନ୍ତି ସାମ୍ବାଦିକ। ଏକ୍ଜାକ୍ଟଲି। ଆପଣ ଯେଉଁ ଆନ୍ତର୍ଜାତିକ ସ୍ତରରେ ହେଲା ଯେ ଓଡ଼ିଶା, ଭାରତବର୍ଷ ରାଙ୍କିଙ୍ଗ 180 ଦେଶରେ ବର୍ତ୍ତମାନ 151। ତାମାନେ ତା ଅର୍ଥ ଏଠି ପ୍ରେସ୍ ଫ୍ରିଡ଼ମ୍ ଯେଉଁ ଭଳିଆ ହେବା କଥା ଗୋଟେ ଗଣତନ୍ତ୍ରରେ, ସେଇଟା ନାହିଁ। ଯଦିଓ ଆମର ମୌଳିକ ଅଧିକାରରେ ବ୍ୟକ୍ତି ସ୍ୱାଧୀନତା ପାଇଁ ଗ୍ୟାରେଣ୍ଟି ଦିଆଯାଇଛି, ତଥାପି ସେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ବହୁତ କାରଣ ଦାୟୀ, କିନ୍ତୁ ଏଇଟା ଦର୍ଶାଉଛି ପ୍ରେସ୍ ଫ୍ରିଡ଼ମ୍ କମିଛି ମାନେ ବହୁତ କମିଯାଇଛି। ତାର କାରଣ ହେଉଛି ଭାରତବର୍ଷର ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ଟା ବହୁତ ତଳକୁ ଚାଲିଯାଇଛି। ଭାରତବର୍ଷ ଯେଉଁ ଗଣତନ୍ତ୍ର ଆମେମାନେ ପରିକଳ୍ପନା କରୁଥିଲୁ, ଗୋଟେ ପୂର୍ଣ୍ଣାଙ୍ଗ ଗଣତନ୍ତ୍ର ମାନେ ଲୋକମାନଙ୍କର ଅଧିକାର ସବୁ କ୍ଷେତ୍ରରେ, ସେଇଟା ନାହିଁ। ନ୍ୟାଚୁରାଲି ତାର ପ୍ରଭାବ ମଧ୍ୟ ପ୍ରେସ୍ ଉପରେ ପଡ଼ୁଛି। କାରଣ ପ୍ରେସ୍ ଫ୍ରିଡ଼ମ୍ ମାନେ ପ୍ରେସ୍ ଫ୍ରିଡ଼ମ୍ଟା ଲୋକମାନଙ୍କ ଅଧିକାର ନୁହେଁ। ଭାରତର ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ପ୍ରେସ୍ ପାଇଁ କିଛି ନାହିଁ, ନାଗରିକମାନଙ୍କ ଅଧିକାର ଅଛି। ସେଇ ନାଗରିକମାନଙ୍କ ଅଧିକାର ବଳରେ ସମ୍ବାଦପତ୍ରମାନେ ଉପଭୋଗ କରନ୍ତି। ତାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ନା, ପ୍ରେସ୍ ଫ୍ରିଡ଼ମ୍ ଅଛି, କାହିଁକିନା it is part of the fundamental right. ଯେଉଁଟା ନାଗରିକମାନଙ୍କୁ ଯେଉଁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ଦିଆହେଇଛି, ସେଇଟା ହିଁ ପ୍ରେସ୍ ମାନଙ୍କର ଅଧିକାର। ଏବଂ ବରାବର ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟମାନେ ଏ ସଂକ୍ରାନ୍ତରେ ରାୟ ଦେଉଛନ୍ତି। ଦେବା ସତ୍ତ୍ୱେ ଯେହେତୁ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ ଭାରତବର୍ଷରେ କମିଯାଉଛି, ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ କମିଯିବା ଫଳରେ ପ୍ରେସ୍ ଫ୍ରିଡ଼ମ୍ଟା ସଙ୍କୁଚିତ ହେଇଯାଉଛି। ପ୍ରେସ୍ ଫ୍ରିଡ଼ମ୍ କମିବା ଫଳରେ ଗଣତନ୍ତ୍ର ବି କମୁଛି। ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ସଚେତନତା ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି, କାରଣ ଗଣତନ୍ତ୍ରରେ ultimate power lies with the hands of the people. ଲୋକମାନେ ଯଦି ପ୍ରେସ୍ ଫ୍ରିଡ଼ମ୍ର ବହୁତ ଉପଯୋଗୀ ଅଛି। ମୁଁ ତ ମୋ ନିଜ ଜୀବନ କାଳ ଭିତରେ ମୁଁ ତ ଗୋଟେ ଏକଥା କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, କିନ୍ତୁ ଆମେ କଂଗ୍ରେସ ଛାଡ଼ିଲୁ କାହିଁକି? ଯେତେବେଳେ ଏମର୍ଜେନ୍ସି ହେଲା, କାରଣ ପ୍ରେସ୍ ଫ୍ରିଡ଼ମ୍ଟାକୁ କଣ୍ଟ୍ରୋଲ କରିଦିଆଗଲା। ଆମେ କହିଲୁ ନା, ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଯିଏ ବି ହଉ, ପ୍ରେସ୍ ଫ୍ରିଡ଼ମ୍ ବିନା ଗଣତନ୍ତ୍ର ମାନେ କିଛି ନାହିଁ। ଆକ୍ଚୁଆଲି ଗଣତନ୍ତ୍ର ବି ନଥିଲା ସେତେବେଳେ, କିନ୍ତୁ ସେତେବେଳେ ଭାରତବର୍ଷର ଜନସାଧାରଣ ଆ ବିରୁଦ୍ଧରେ ଦୃଢ଼ ମତ ଦେଲେ 77 ମସିହାରେ। କିନ୍ତୁ ଆ ପରେ କ୍ରମାଗତ ଭାବରେ ଏବେ ପ୍ରେସ୍ ଗଣତନ୍ତ୍ର ଷ୍ଟାଣ୍ଡାର୍ଡ଼ କମିଯାଉଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସେଇଭଳି ଭାବରେ ସଚେତନ ହେଇ ବାର୍ତ୍ତା ପ୍ରଦାନ କରୁନାହାନ୍ତି। ଯଦି ଲୋକମାନେ ବାର୍ତ୍ତା ପ୍ରଦାନ କରନ୍ତି, ପ୍ରେସ୍ ମଧ୍ୟ ବାଟକୁ ଆସିଯାଆନ୍ତା। ପ୍ରେସ୍ ବାଟକୁ ନ ଆସିବା ଫଳରେ କିଛି ମିଡ଼ିଆକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି, କାରଣ ସରକାରଙ୍କ କୋଳରେ ସିଏ ଅଛନ୍ତି। କିନ୍ତୁ ଆମ କାମ କ'ଣ? ବ୍ୟବସ୍ଥାକୁ, ସରକାରକୁ ପ୍ରଶ୍ନ କରିବା। ଖାଲି ସରକାରକୁ ନୁହଁ, ବ୍ୟବସ୍ଥାକୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ କିଏ ପ୍ରଶ୍ନ ଉଠାଇ ପାରିବ? ବିଧାନସଭାରେ ବିଧାୟକ କରିପାରେ, ସାଂସଦ କରିପାରେ, କିନ୍ତୁ ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଏ ପ୍ରଶ୍ନ ଉଠାଇ ପାରିବେ। ଆମ ଦାୟିତ୍ୱ ହେଉଛି ସେଇଟା। ଏବଂ ଯେଉଁ ଜିନିଷକୁ କଭର ଅପ୍ କରିଦିଆଯାଉଛି, ଆମେ ଦେଖୁଛୁ ଏଇ ଜିନିଷଟା ଏତେ ବଡ଼ ଘଟଣା ହେଲା, କିନ୍ତୁ ତା ଭିତରେ ଭିତର କାହାଣୀ ଯେଉଁଗୁଡ଼ାକ ଅଛି ତାକୁ କଭର ଅପ୍ କରିଦିଆଯାଏ। ତାକୁ ପଦାକୁ କିଏ ଆଣିବ? ତାକୁ ପ୍ରେସ୍ ଆଣେ। ପ୍ରେସ୍ ଦାୟିତ୍ୱ କରିପାରୁନି ଅନେକ ସମୟରେ। ତାର ବହୁତ କାରଣ ଅଛି। ଗୋଟାଏ କାରଣ କିନ୍ତୁ ମୁଁ କହିବି, ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଗଣତନ୍ତ୍ର ପାଇଁ ଯେଉଁ କମିଟମେଣ୍ଟ ଦରକାର, ଲୋକମାନଙ୍କ ଭିତରେ ନାହାନ୍ତି। ଆମେ ଧର୍ମ, ଜାତି, ଅମକ ଢିଙ୍କି ବଗ ନାଁରେ ପ୍ରଭାବିତ ହେଇଯାଉଛୁ ଯେ ପ୍ରେସ୍ ଫ୍ରିଡ଼ମ୍ ନ ରହିଲେ ଗଣତନ୍ତ୍ର ବି ଲୋପ ପାଉଛି। ଏଇଟା ଜନସାଧାରଣ ବୁଝିବା ଦରକାର। ଆଜି ଯେଉଁ ଡେ ହେଉଛି, ଏ ସଂକ୍ରାନ୍ତରେ ଆୱାରନେସ୍ କରିବା ପାଇଁ ଏ ଡେଟା ହେଉଛି। ପ୍ରେସ୍ ଫ୍ରିଡ଼ମ୍ ପାଇଁ ଗୋଟେ ଆୱାରନେସ୍, ସଚେତନତା ସୃଷ୍ଟି କରିବା ଏ ଦିବସର ଲକ୍ଷ୍ୟ। ସେଇ ଦିବସଟାକୁ ସବୁ ସାମ୍ବାଦିକମାନେ ପାଳନ କଲାବେଳେ ଆମେ ଦେଖିବା କଥା ଜନସାଧାରଣ ଭିତରେ ଏ ଆୱାରନେସ୍ଟା କେମିତି ବଢ଼ିବ। ତାହେଲେ ଯାଇକି ଆମେ ବଞ୍ଚିପାରିବ, ପ୍ରେସ୍ ଫ୍ରିଡ଼ମ୍ ରହିବ ନା।